ଦେଖିଲ ସେ ବୁଢା ଷଣ୍ଢ ପହଞ୍ଚି ଗଲାନି। ଏବେ ଆମେ କଣ କରିବା? ମୋତେ ଶାଢୀ କନା ଗୋଟେ ଦେଲୁ। ତୁ କଣ କରୁଥିଲ? ଏତେ ଲେଟ୍ କରୁଛୁ। କପାଟ ଖୋଲିବୁ ନା ମୁଁ ଭାଙ୍ଗିବି। ତୁ ପାଣି ପଟେ ଦେଇ ସାଇଡ ମାରିକି କହ। ସୁକୁ ମାଇ ଡାର୍ଲିଂ, କପାଟ ଖୋଲିବୁ ନା ମୁଁ ଭାଙ୍ଗିବି। ଜଲ୍ଦି ଖୋଲେ। ସୁକୁଟି କପାଟ ଖୋଲେ ଖୋଲେ ଜଲ୍ଦି ଖୋଲେ। ସୁକୁଟି ମାଇ ଡାର୍ଲିଂ, ଯାଉଛି ଯାଉଛି। ଜଲ୍ଦି କପାଟ ଖୋଲେ। ଆଲୋ ସୁକୁଟି, ଭଲ ଲାଗୁଛ। ଆଲୋ ସୁକୁଟି, ତୋର କପାଟ ଖୋଲିବାର କାହିଁକି ଲେଟ୍ କଲୁ? ତମେ ଭାରି ଦୁଷ୍ଟ। ଖୋଲିଦେବ ସାଙ୍ଗେ ସାଙ୍ଗେ ପଶିଯିବ। ଆଲୋ ଡେରି କଲି ନା। ଆଲୋ ସୁକୁଟି, ସେଇଟା ହେଲା ମୋର ଗୋଟେ ଖରାପ ଅଭ୍ୟାସ। ଯେମିତି କପାଟ ଖୋଲିବ ମୁଁ ସେମିତି ପଶିଦିଏ। ସେଇଟା ମୋର ଗୋଟେ ଅଭ୍ୟାସ ସୁକୁଟି। ଆଲୋ ସୁକୁଟି, ସୁକୁଟି ଦିଅ ଏଇଠି। ବେଶୀ ରାଗି ଯାଇଛ। ମୁଁ ଏତେ କଷ୍ଟ କରି ଆସିଛି ତମକୁ ବାହା ହେବି। ମୋ ଦୁଇଟା ଗାଲରେ ଦୁଇଟା ଚୁମା ମାର। ଆସ ମୋ ଦେହକୁ ପୁରା ଥଣ୍ଡା କରିଦିଅ। ଆସ ସୁକୁଟି, ଆସ ଆସ। ମୁଁ ରାଗି ବନ୍ଦ କରିଦେଲି। ଆସ ସୁକୁଟି, ମୋ ଗାଲରେ ଦୁଇଟା ଚୁମା ମାର। ଆଲୋ ସୁକୁଟି, ସୁକୁଟି କି ରଖ। ତୋର କେବେଠୁ ନିଶ ଦାଢି ଉଠିଲାଣି? ଆଗରୁ ତ ନିଶ ଦାଢି ନଥିଲା। ତ ଚୁମା ମାରିଲାଠୁ ମୋ କାଣ୍ଟା ଭଳିଆ ଲାଗିଲା। ସେମିତି କହିଲେ ମୁଁ କାନ୍ଦିବି। କାନ୍ଦେନା ଲୋ କାନ୍ଦେନା। ମୁଁ ତତେ ଗୋଟେ ଚୁମା ଦେବି, ତାପରେ ତୁ କାନ୍ଦିବାଟା ବନ୍ଦ କରିବୁ। ଆମ ସୁକୁଟି କଣ ଦେଖିକି ଚିନି ପାଲୁ? ଯନ୍ତ୍ରଣା ଲାଗେ କି ଦେଖବେ? ଏବେ ଶୁଣିଲିଙ୍ଗା, ତୁ ଏଇଠି କାହିଁକି ଆସିଛୁ ରେ? ତୁ ଯୋଉଥିପାଇଁ ଆସିଛୁ ମୁଁ ବି ସେଇଥିପାଇଁ ଆସିବେ। ଆରେ ଶଳା, ମୁଁ ସୁକୁଟି ଜାଗାରେ ତୁ ଶଳା ସୁକୁଟା ହେଇ ଆସିଛୁ ଏଇଠି। ଏବେ ଶଳା ଲିଙ୍ଗା ଶଳା, ମୁଁ ଏମିତି ପ୍ରେମ କରି ତାକୁ ମୁଁ ଏତେ କଷ୍ଟରେ ମୁଁ ପକେଇଥିଲି। ତୁ ଶଳା ଏଠି ମାଗି ବସିଲୁ ରେ। ଆରେ ଶଳା ଲିଙ୍ଗା, ତ ଝାଲ ଏମିତି ଛଳେଇ ଆଉ ଜୀବନରେ ତୋର ଏମିତି ଝାଲ ହାରିବନି। ଆଉ ସୁକୁଟି ଜାଗାରେ ମୁଁ ତାକୁ କେତେ କଷ୍ଟରେ ମୁଁ ବାହା ହେବି ବୋଲି ମୁଁ ବ୍ରାହ୍ମଣ ରେଡି କରିଛି। କେତେ ଟଙ୍କା ଖର୍ଚ୍ଚ କରିଛି। ଶଳା ତୁ ଆସି ଏଠି ଇଣ୍ଟରଭ୍ୟୁ ମାରିଛୁ। ସୁଖଜି ସହିତ ଉପରରେ ଗୁପ୍ତ ଆବାସରେ ପୁରପୁସ ହେଇଯିବ ନା। ଆବେ ଲିଙ୍ଗା, ତ ଗୁପ୍ତା ବସୁ ଡାଇରେକ୍ଟ ମୁଁ ପଞ୍ଚର କରିବେ। ମୋ ସୁକୁଟିକୁ କେମିତି ନେବୁ ମୁଁ ଶଳା ଦେଖିବି ରେ। କଣ ମତେ ବୁଝେଇ ଯାଉଛି ଘରେ ତ ହାଉ ଗୋଟେ କଳକୁ ଟେମ୍ପା ନ କରୁଛି ତାହେଲେ ମତେ ଚିହ୍ନିବି ରେ। ଏବେ ତୋର ଶକ୍ତି କେତେ ମୋର ଶକ୍ତି କେତେ? ସୁକୁଟିକି ନେବା ଆଗରୁ ମୋ ସହିତ ଯୁଦ୍ଧ କରିବାକୁ ପଡିବ ବେ। ତ ହାଉ ଗୋଟେ କଣ ବେକା ହେଇଛି ରେ। ଆରେ ଆଉ ଗୋଟେ କଣକୁ ଧୋକା ନ କରିଛି ତାହେଲେ ମତେ ଚିହ୍ନିବି ରେ। ଟେକନ ମହାନ୍ତି ଆଜି ଶଳା ଲିଙ୍ଗାକୁ ତ ନିଶକୁ ଏମିତି କାଟି ତତେ କିଏ ଚିହ୍ନି ପାରିବେ?
তাহলে মুনু হবে লিঙ্গা নয় তাহলে রেডি হবে রেডি হবে মন রেডি হউছি ମୁଁ ଛାଡ଼ିବି ତତେ ତାର ପିଏ ଆସୁଥିବେ ଲିଙ୍ଗା